ବରଗଡ଼ ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ। ଆମେ ଚଳିତ ବର୍ଷ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରବା ଲାଗି ଯାଉଛୁ। ଆଉ ଆମର ଏ ପୂଜାଟା 1973 ମସିହାରେ ଆରମ୍ଭ ହେଇଥିଲା। ସେତେବେଳେ ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ ଏବଂ ସେତେବେଳେ ଫାଷ୍ଟରେ ପ୍ରଥମ ବର୍ଷ 5525 ଟଙ୍କା ଆମର ଚାନ୍ଦା ଆଦାୟ ହେଇଥିଲା ଆଉ ସେତେବେଳେ ସବୁ ପଇସା ଖର୍ଚ୍ଚ ହେଇଥିଲା। ତାରପରେ ଧୀରେ ଧୀରେ 7 ବରଷ ପର୍ଯ୍ୟନ୍ତ ସେମାନେ ପୂଜା କଲା ପରେ ପ୍ରଥମ ପିଢ଼ିର ଲୋକମାନେ ସେମାନେ ଦ୍ୱିତୀୟ ଆମର ଯୁବପିଢ଼ିକେ ଛାଡ଼ି ଦେଇଥିଲେ। ସେତେବେଳେ ଯୁବପିଢ଼ିର ସଦସ୍ୟମାନେ ସେ ପୂଜାର ଦାୟିତ୍ୱ ନେଇଥିଲେ ଆଉ ସେ ଅନୁସାରେ ବର୍ତ୍ତମାନ ଅଦ୍ୟାବଧି ଆମର ପୂଜା ଶାନ୍ତି ଶୃଙ୍ଖଳା ନିର୍ବିଘ୍ନରେ ସମାପନ ହେଉଛି। ଚଳିତ ଆମର ଦୁର୍ଗା ପୂଜାରେ 2025ରେ ହାରାହାରି ଆମେ 35 ଲକ୍ଷ ଟଙ୍କା ବଜେଟ୍ କରିଛୁ, କିନ୍ତୁ ଏଇଟା ଆମର ମାସେ ତଳେ ବଜେଟ୍ କରିଥିଲୁ। ବଜେଟ୍ କରି ସାରିଲା ପରେ ଆମେ ଦେଖିଲୁ ଯେ 50ତମ ବର୍ଷ ଯେହେତୁ ଆମର ଗୋଟେ ଏଇଟା ସ୍ୱର୍ଣ୍ଣ ଜୟନ୍ତୀ ହେ, ସେଥିଲାଗି ଆହୁରି 20 ଲକ୍ଷ ଟଙ୍କା, ହାରାହାରି ଆମର 55 ଲକ୍ଷ ଟଙ୍କାର ବଜେଟ୍ ଅଛେ। ସେଥିଲାଗି ଆମେ ପ୍ରତିବର୍ଷ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଅନ୍ନ ଭୋଗର ବ୍ୟବସ୍ଥା କରିଛୁ ଏବଂ ପ୍ରତିଦିନ ସନ୍ଧ୍ୟାରେ 11 ଆଳତି, ଏକ ସହସ୍ରାନ୍ତ ଆଳତି, ଯେନ୍ଟାକି ଆମର ପୂଜାରେ ନିୟମ ଅଛି, ରୀତିନୀତି ଅନୁସାରେ ସେଟା ପ୍ରତିଦିନ ହେବା। ତାର ସାଙ୍ଗେ ସାଙ୍ଗେ ଆମର ଆସନ୍ତା 22/9/2025ରୁ 2/10/2025 ପର୍ଯ୍ୟନ୍ତ ନବଦୁର୍ଗାନାଥଙ୍କ ପୂଜା ହେବାର ନିଷ୍ପତ୍ତି ନିଆଯାଇଛି ଏବଂ 4 ତାରିଖ ଦିନେ ଆମର ଭସାଣୀ ଯାତ୍ରା ହେବା। ସେ ଭସାଣୀ ଯାତ୍ରାରେ ଆମେ ଆମର ଲୋକନୃତ୍ୟକୁ ପ୍ରାଧାନ୍ୟ ଦେଇକରି ଆମେ ଲୋକକଳା ଓ ସଂସ୍କୃତି ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଆମେ ଯତ୍ନବାନ ହେଇଛୁ। ସେଥିରେ ଆମ ଲୋକକଳା ବହୁତ ଉଚ୍ଚ ସ୍ତରୀୟ କଳାକାର ମାନେ ଏଠାରେ ଆସିକରି ଆମର ପ୍ରଦର୍ଶନରେ ସ୍ଥାନ ପାଇଛନ୍। ତାରପରେ ଆମର ଗୋଟେ 50 ବର୍ଷର ଇତିହାସକୁ ନେଇକରି ଚଳିତ ବର୍ଷ ଆମେ ଗୋଟେ ରାଜେଶ୍ୱରୀ ନାମରେ ଗୋଟେ ପତ୍ରିକାଟି ବାହାର କରୁଛୁ, ଯେମିତିରେ କି 50 ବର୍ଷର ଇତିହାସ, ଓଡ଼ିଶାର ସ୍ୱନାମଧେୟ ଲେଖକ ଲେଖିକା ତଥା ଜଗନ୍ନାଥ ନଗରର ଯେନ୍ ଭଦ୍ରବ୍ୟକ୍ତି ମାନେ ଅଛନ୍, ତାଙ୍କ ସ୍ମୃତି ଅନୁଭୂତି ସବୁକେ ନେଇକରି ଗୋଟେ ସ୍ମରଣିକାଟେ ପ୍ରକାଶ ପାଇବା। ଯେନ୍ଟାକି ଆମେ ଚେଷ୍ଟା କରୁଛୁ ଚଳିତ ଦୁର୍ଗା ପୂଜା ଭିତରେ, ମାନେ ଦଶମୀ ଭିତରେ ସେଟାକେ ଆମେ ପ୍ରକାଶନ କରବା ଲାଗି ଚାହୁଁଛୁ। ତାପରେ ଆମର ଚଳିତ ବର୍ଷ ଦୁର୍ଗା ପୂଜାରେ ବହୁତ ରାଜନେତା, ଓଡ଼ିଶାର ପଦାଧିକାରୀ ମାନେ ଉପସ୍ଥିତ ହୋଇ ମାଙ୍କୁ ଦର୍ଶନ ଲାଭ କରିବେ। ଆଉ ଆମେ ସବୁ ହିସାବ କଲା ପରେ ଜାଣୁଛୁ ଯେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଆମର ସଭାପତି ମହାଶୟ କହୁଥିଲେ ଯେ ଯଦି ଲକ୍ଷାଧିକ ଲୋକଙ୍କର ସମାଗମ ହଉଛି, ସେ ଭିତରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ତ ହେଇକିରି ଅଛେ, ଯେନ୍ଟାକି ଆମର ଲୋକମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହଉଛେ, ପିଲାମାନଙ୍କର ଯିବାର ଆସିବାର ହଉଛି। ଯଦି ଇଏ ହିସାବରେ ହେବା, ଆମେ ଜନତା କେନ୍ତା କରୁ ଯାତ୍ରା କେନ୍ତା କଣ ସମାପନ କରମୁ, ସେଥିଲାଗି ଆମେ ସମସ୍ତେ ଚିନ୍ତିତ ଅଛୁ। ଦୟାକରି ଆପଣମାନଙ୍କର ଗଣମାଧ୍ୟମ ପ୍ରେସ୍ ମିଡିଆ ଅନୁରୋଧ କରୁଛୁ, ଆପଣଙ୍କର ମାଧ୍ୟମରେ ସେମାନେ ଟିକେ ଯେନ୍ ସୁପ୍ତ ହେଇକିରି ଅଛନ୍, ସେମାନେ ଟିକେ ଚେଇଁ କରି ଏ ସବୁଥିରେ ସମାଧାନ କଲେ ଆମ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବଟା ସୁରୁଖୁରୁରେ ହେଇପାରବା ବୋଲି ମୋର।